ବଢିଆ ହେଇନି? ହଁ ବଢିଆ ହେଇଛି। ଆରେ ଆରେ ବାବା, ଆଜିଠୁ ମୁଁ ଆଉ ସେମିତି କରିବିନି। ମୁଁ ଆଉ ସେମିତି ହୁଇସିଲ୍ ମାରିବିନି, ଆଉ ତୁମକୁ ଫୋନ୍ କରିବିନି, ଆଉ ମୁଁ ତୁମକୁ ପାଗଳ ଭଳିଆ ଗୋଡ଼େଇବିନି, ଆଉ ମୁଁ ତୁମକୁ କେବେ ପଚାରିବିନି ଯେ ତମେ ମୋତେ କେବେ ହଁ କହିବ। ସବୁ ଯାହା ହଉଛି କିଛି ଠିକ ହଉନି, ସବୁ ଯାହା ହଉଛି କିଛି ଠିକ ହଉନି। ମୁଁ ଭାବୁଥିଲି କ'ଣ, ମୁଁ ବ୍ୟାକ୍ ଗିଅର ପକେଇକି ରହିଗଲେ ସିଏ ଫ୍ରଣ୍ଟ ଗିଅର ପକେଇକି ମୋ ପାଖକୁ ଆସିବ ଆଉ ହଁ ମାରିଦବ। ହଁ ହଁ, କିନ୍ତୁ ନାଇଁ, ସିଏ ବି ରିଭର୍ସ ଗିଅର ପକେଇକି ମୋ ଲାଇଫରୁ ଆଉ ଉଠେଇଗଲା। ତାହେଲେ ତୁ ଏବେ କ'ଣ କରିବୁ? କିନ୍ତୁ ମୋ ମନ କହୁଛି ସିଏ ନିଶ୍ଚୟ ମୁଁ ତ ଏବେ ସଂଯୁ ଗେଟପରେ ଅଛି। ମରିଗଲା ମୁଡ଼ିଛ, ମରିଗଲା ମୁଡ଼ିଛ। ଗୋଟେ କାମ କର, ଗୋଟେ କାମ କର, ତୁ ଆଗ ଘର ସେଟଅପ୍ ଚେଞ୍ଜ କର, ତାପରେ ମୁଁ ଗେଟଅପ୍ ଚେଞ୍ଜ କରିବି ଜଲ୍ଦି। ତମମାନଙ୍କୁ ଶୁଣା ଯାଉନି କେତେ ବେଳୁ କଲିଂ ବେଲ୍ ବାଜୁଛି? ତମମାନଙ୍କୁ ଶୁଭୁନି କି କବାଟ ଖୋଲିନ କାହିଁକି? ଶୁଭୁ ଶୁଭୁ, ମୁଁ ଖୋଲିଦେବି। ତୁ ଗୋଟେ କାମ କର, ବହୁତ ଖରା ହଉଛି, ଯା ଲୁଗା ଶୁଖେଇବୁ। ଶୁଖେଇ ସାରିଛୁ? ହଁ ହଁ ଶୁଖେଇ ସାରିଛୁ। ଯଦି ଗୋଟେ କାମ କର, ବହୁତ ଖରା ହଉଛି, ରଙ୍ଗ ଛାଡ଼ିଯିବ, ଯା ନେଇ ଆସ। ମୋତେ କ୍ଷମା କରିଦେବୁ। କଣ କହୁଛୁ ତୁ? ନର୍ସ ବେଶରେ ଗୋଟେ ଝିଅକୁ ଧୋକା ଦଉଛୁ? ଏବେ ଯାଇକି ସେ ଝିଅକୁ ମୁଁ ତୋ ବିଷୟରେ ସବୁ ସତ କଥା କହିବି ଆଉ ତୋ ପ୍ରେମ ନିଶା ଛଡ଼େଇବି। ସିଷ୍ଟର ଘରେ ଅଛନ୍ତି? ସିଷ୍ଟର ହଁ ହଁ ଅଛି ନା, ଗାଧୋଉଛି। ମାଉସୀ କଣ ଗାଧୋଉଛୁ ବୋଲି କହିଲେଣି? ପୁଅ ବୋଧେ ମତେ ହେଲ୍ପ କରୁଛି। ଆଉ ଆଣ୍ଟି ସିଷ୍ଟରଙ୍କୁ ଟିକେ ଡାକୁନାହାନ୍ତି? ସଞ୍ଜ, ତତେ ଦେଖିକି ଏତେ ଖୁସି ହେଇଯାଇଛି ଯେ ମୋ ଝିଅ ନାଁଟା ଭୁଲି ଯାଇଛି। ମୋ ଝିଅ ନାଁଟା କଣ? ମା ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ। ଆରେ ମା ଶ୍ରୀ ଦେବୀ, ଆ ଦେଖିବ କିଏ ଆସିଛି। ଏତେ ସୁନ୍ଦରିଆ ହେଇଛି ଝିଅଟା, ମୋର ଭାରି ପସନ୍ଦ ହେଇଛି। ତତେ ସେ ଆଇ ଲଭ୍ ୟୁ କହିଲାଣି? ଏଟା ପା ୱାନ୍ ସାଇଡେଡ୍ ଲଭ୍ ବୋଉ। ଆଣ୍ଟି କା ପଟେ ସବୁ ଯେ କି ମା, ମୋ ଟିକେ ଦୋଷ ଅଛି ତ, ମୁଁ ତ ନିଜେ ନିଜେ କଥା ହୁଏ। ଆରେ ତୁ କଣ ରନ୍ଧା ଘରକୁ ଆସିଲୁଣି? ଆଣ୍ଟି ବଢିଆ ବାସ୍ନା ହଉଛି, କଣ ରାନ୍ଧୁଛନ୍ତି? ଡାଲମା, ଡାଲମା। ଆଣ୍ଟି ଆଣ୍ଟି ଇଏ କିଏ? ଇଏ ମୋ ଚାକର, ଫେସିଆଲ କରିଛି, ମୁଣ୍ଡରେ ବାଳ ଉଠୁନି ତ, ଯା ଯା। ଆଣ୍ଟି ବଢିଆ ବାସ୍ନା ହଉଛି, କିନ୍ତୁ ଆପଣ ଜାଣିଛନ୍ତି ନା ମୋତେ ରୋଷେଇ ବାସରେ କିଛି ବି ଆସେନି। ବ୍ୟସ୍ତ ନାଇଁ ମା, ମୁଁ ଅଛି ନା, ମୁଁ ମ୍ୟାନେଜ୍ କରିଦେବି। କହିଲେ ନାଇଁ ମୋତେ ମାନେ ବଢିଆ ରୋଷେଇ ଆସେ। ଆଣ୍ଟି ଇଏ କଣ ସାଉଣ୍ଡ ହେଲା? ଶ୍ରୀଦେବୀ ଗାଧେଇକି ବାହାରିଲା। ଆଣ୍ଟି ମୁଁ ବସିଛି, ଆପଣ ଆସନ୍ତୁ। ହଁ ମା, ଯା। ସିଷ୍ଟର ଟିକେ ଟିକେ ରୁହ, ମୁଁ ଚେଞ୍ଜ କରିକି ଯାଉଛି ତମ ପାଖକୁ।
सिस्टर मोर ना तुम गोटे कथा कहबार अछि एक्चुअली ना मु से हुए से छाड़ो ता कथा कहीं कहो तुम तो लव पप किछ करोनी नहीं माने मु कोन कहतली कि आलमा कॉफी पीबुआ से ड्रेस चेंज कर के आसीबो आ हां आंटी आसु छी संजू तू पई गोटे बढ़िया ड्रेस आन छी देख मो झियो श्री कथा तो जम्मा जानिनु जेते बेले देखो दर्पण आगे सजे होतबो सेइति पई पर तार सब कथा डरे हां मा तू एठी बसी ता मु तो पई कॉफी नै के आसे चंचु डॉक्टर भगवान पुओ देले नी बोली मो पुओर बहुत मन दुख हाँ ना बहु चकु तुम एम हठात आसीगल आम समस्ते मिसी मो बाहर शॉपिंग पे जाऊ तो तुम्हें मो संगे आसिले मत टे भल लगता नहीं थाउ तुम्हें जाओ केमिका पमिका झील तू कि झीटा के स्नेह तेज डाकुचे तु जीवु ना जीवु जीवु ना कौन कर जमा व्यस्त हो ना तो सागर से निश्चय जीवो मा ठीक अच्छे आंटी मुझे हाँ मा हाँ जीव श्री तो सागर आंटी नमस्ते हाँ मा भगवान तर मंगल कर चलो मुझे संजू संजू झीटा मोर बहुत पसंद है जमा छाड़बुनि बापा जमा छाड़बुनि पाइबा पे जहा कले भी किछि भूलबनि आगे जा आगे जा मारि जा मम्मी देखिला एटा भलो लागुनी बहुत सुंदर हेची नाही मा तू एई कलरटा ट्राई कर मम्मी मते किंतु एटा भलो लागुची देखिला देखो सुना है ना ए पिंक कलर साड़ीटा समस्तंकु पसंद आछी प्लीज तमे जाय की एटा को ट्राई करके आसो जा मा जा तमन को पे देखो एतर डॉक्टर डॉक्टर देखो सुने ना तुम बापा हूं तू किछिए भी हूं तू तुम भलो पई किछ ना किछ निश्चय कहबे किंतु तुम पसंद कोन सेटा केवल तुम ही जानो देखो ए साड़ीटा तुमरो पसंद और सीटा से मैंने पसंद कर चुनती ये तुम्हें डिसाइड करो तुम्हें कहाँ को बचिव सुंदर देखा जाऊ मानवा को पड़ो समस्त तोर चॉइस बहुत सुंदर रोहित रोहित देखिल देखिल सुने ना साड़ी बहुत सुंदर दिशुनी सॉरी मो ए साड़ी मत एकदम बकवास देखा जाऊ छे ए येलो साड़ी अपेक्षा से साड़ी टा मोर फेवरेट कलर थिला रोहित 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 किए कोन कहिला चम्मा माइंड करनी देखिल निच पसंद रो पिंदिला बोली केते सुंदर देखा जाऊ छ भाविल जदि निज पसंद जीवन साथी टी मिल जाव जीवन के सुंदर हो बहुत राति गला घर को जा
ଏତେ ରାତି ହେଲାଣି, ତାପରେ ପୁଣି ବର୍ଷା ଉଠିଛି, ଆଉ ତମେ ଘରକୁ ଯିବ ବୋଲି କହୁଛ? ନାଇଁ ନାଇଁ ନାଇଁ, ମୁଁ ଏଠି ରହିପାରିବିନି, ଏଠି ରହିଲେ ଟେକ୍ନିକାଲ ପ୍ରୋବ୍ଲେମ ହେଇଯିବ, ମୁଁ ଯାହା ବି ହେଲେ ଘରକୁ ଯିବି। ଘରକୁ ଯିବ ତ? ହଉ ଯା, ହେଲେ ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରିବନି। ପ୍ଲିଜ ତମେ ରାଗନି, ଦେଖୁନ ମୁଁ ଏଇଟା ପିନ୍ଧି କେମିତି ଶୋଇବି ଯେ। କେମିତି ଶୋଇବ ତ? କ'ଣ ସିଷ୍ଟର, ନାଇଟି ଭଲ ଲାଗୁଛି ତ? ହଁ, ପୁରା ଫ୍ରି ଫ୍ରି ଲାଗୁଛି, ପୁରା ଖୋଲା ମିଲା ଲାଗୁଛି। ହଉ ହଉ ଆସ, ଏଠି ମୋ ସାଙ୍ଗରେ ଶୋଇ ପଡ। ନାଇଁ ନାଇଁ ନାଇଁ, ସେଠି ଶୋଇଲେ ଟେକ୍ନିକାଲ ପ୍ରୋବ୍ଲେମ ହେଇଯିବ, ମୁଁ ତମ ଡ୍ୟାଡିଙ୍କ ପାଖେ ଶୋଇ ପଡ଼ିବି। କମେଡି କମେଡି କରୁଥିଲି। ହଉ ସେତିକି କମେଡି ଥାଉ, ଆସ ଏଠି ଶୋଇ ପଡ। ନାଇଁ ନାଇଁ, ମୁଁ ସେଠି ତମ ପାଖେ ଶୋଇ ପାରିବିନି, କାହିଁକି କିଛି ଘଟିବନି ନା, ମୁଁ ତଳେ ତଳେ ଶୋଇ ପଡ଼ିବି। ସିଷ୍ଟର ଥରେ କହିଲି ନା ଏଠି ଆସି ଶୁଅ ବୋଲି। ମୁଁ ତ ଉପରେ ଆସି ଶୋଇବାକୁ ଗଲାଣି, ମୁଁ ଇଣ୍ଡିକେଟର ବଜେଇଦେବ। ଆକ୍ଚୁଆଲି କଥା କ'ଣ ନା, ମୁଁ ବାହା ହେବା ପୂର୍ବରୁ ଆଉ କାହା ପାଖେ ଶୋଇବିନି ବୋଲି ମୋ ବୋଉର ମୁଣ୍ଡ ଛୁଇଁ ଦେଇଥିଲି, ସେଇଥିପାଇଁ। ହଁ, ତମର ଯାହା ଇଚ୍ଛା ତମେ ସେୟା କର। ତମ ସାଙ୍ଗେ ମିଶିକି ଶୋଇଲେ ତ ମୋ ଜୀବନ ଧନ୍ୟ ହେଇଯିବ। ଆରେ, ନିଜ ପ୍ରେମିକା ସାଙ୍ଗେ ଶୋଇବାର ସୁଯୋଗ ବାହାଘର ପୂର୍ବରୁ କାହାକୁ ମିଳେ।